ଲାଗିଛି ଭାଇ? ଜେନାପୁର ପଞ୍ଚାୟତର ବ୍ରାହ୍ମଣଗଡ଼ ଗାଁରେ ଗୋଟେ ବୁଥରେ 85 ନମ୍ବର ବୁଥରେ ଆମେ ବୈଠକ କରୁଥିଲୁ। ହଲାରେ ଆମେ ବୈଠକ କରିଥିଲୁ, 10-15 ଜଣ ଖଣ୍ଡ କରିଥିଲୁ। ବିଜେଡ଼ିର 4-5 ଜଣ ଆସିଲେ। ପବି ଜେନା ବି ମୁଁ ସ୍ଥାନୀୟ ଲୋକଙ୍କ କତିରୁ ଖବର ପାଇଲି। ପବି ଜେନା ଯେ ତାଙ୍କର ମୁଖ୍ୟ ଆଉ 2 ଜଣ କିଏ ମିଶି ଦେଇନି ଆଜ୍ଞା, ମୋତେ ମାରିକି ତଳେ ପକେଇଦେଲେ। ମୁଁ ଜୀବନ ନେଇକି ଘରୁ ପଳେଇଥିଲି ବସେଇ। ଆହୁରି ଲୋକ ବି ଅଛନ୍ତି, ତାଙ୍କୁ ଚାବି ପକେଇ ରଖିଦେଇଛନ୍ତି। ମୁଁ ଦୁଆର କିଣିଦେଲି ସାର, ମୁଁ କଥା ମୁଁ କହିବି। ଆଗେ ଆମ ପଞ୍ଚାୟତ ସଭାପତିଙ୍କୁ ବାଡ଼ାଉଥିଲେ, ଆପଣ ଧରିବାକୁ ଗଲେ ଆପଣଙ୍କୁ ବାଡ଼େଇଲେ। ଆପଣ କହିଲେନି ମୁଁ ବିଜେପିର କୃଷକ ମୋର୍ଚ୍ଚା ସମ୍ପାଦକ? ଗାଁରେ ପୁରା କାକୁସ୍ତକ ରଖିଛନ୍ତି, ଆଣିକି ବମ୍ ଫମ୍ ବି ରଖିଛନ୍ତି, ଆଣିକି ଡରେଇକି କହିଛନ୍ତି ଗାଁ ଜାଳିଦେବୁ। ସାର୍, ଏଥିପାଇଁ ଇଲେକ୍ସନ୍ ଯଦି ଲଢ଼ିବାକୁ ଚାହୁଁଛନ୍ତି ତାହେଲେ ଏତେ ପାରାପିଟ ମିଲିଟ୍ରି ଫୋର୍ସ ଲଗାନ୍ତୁ ଆଜ୍ଞା। ଅମିତ ସାହୁଙ୍କୁ ଇଏ ମେରେଇଲି, ଏ ସନ୍ଦେଶ ତମେ ଇଏ ମେରେ ମୋଦିଜୀ ଇଏ ଯେଉଁ ଇଲେକ୍ସନ୍ ଅଫ୍ ଲଢ଼ରେ ଇଏ ଧର୍ମ କିଲେ ଯେଉଁ ଲଢ଼େ ଯିଏ ବିଜେପିକୁ ଭୋଟ ଦେବ ବମ୍ ପକେଇ ଉଡ଼େଇ ଦେବୁ। ଯିଏ ବିଜେପି କିଲେ ଭୋଟ ଦେଇ ଲୋକ ଇନକୁ ମାର ଦେଗେ। ଇସିଲେ ମୁଁ ଜ୍ୟାଦା ବୋଲନେ କେ ନାଇଁ ଚାହତା ହୁଁ। ଭେରି ଗୁଡ଼।